କଷ୍ଟ କିଏ ସହିଛି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗ ମଧ୍ୟ ଛୋଟ ହୋଇଯାଏ ଯେତେବେଳେ ମା ନାମଟି ଉଚ୍ଚାରଣ ହୁଏ। ଗୋଟିଏ ବର୍ଷର ମୂଲ୍ୟ ସେଇ ମାକୁ ପଚାର, ଯିଏ 10 ମାସ 10 ଦିନ ନିଜ ଶରୀରକୁ କଷ୍ଟ ଦେଇ ରକ୍ତକୁ କ୍ଷୀର କରି ତୁମକୁ ଗଢ଼ିଛି। ଜନ୍ମ ସମୟର ପ୍ରସବ ବେଦନା 20ଟି ହାଡ଼ ଏକାଥରେ ଭାଙ୍ଗିଗଲେ ଯେତିକି କଷ୍ଟ ହୁଏ, ତାହା ସହ ସମାନ। ତଥାପି ସେ ହସି ହସି ସହିଗଲା। କାହିଁକି ଜାଣ? କାରଣ ତୁମର ପ୍ରଥମ କାନ୍ଦ ତାଙ୍କ ପାଇଁ ଦୁନିଆର ସବୁଠୁ ବଡ଼ ସଙ୍ଗୀତ ଥିଲା ଓ ବୃଦ୍ଧା ସମୟରେ ସାହାରା ପାଇଁ। ସେହି ମା ପାଇଁ ଆପଣ କ'ଣ କରିଛନ୍ତି? ମା ପାଇଁ ନିଜର ଗୋଟିଏ ଖରାପ ଅଭ୍ୟାସ ଆଜି ଛାଡ଼ି ପାରିବ କି? କମେଣ୍ଟ କରନ୍ତୁ। ଯେଉଁ ମା ସହିଅଛି 20 ହାଡ଼ର ବ୍ୟଥା, ସଫଳତା ଆଣି ଆଜି ଉଚ୍ଚା କର ତାର ମଥା। ରକ୍ତକୁ କ୍ଷୀର ଯେ କରିଛି, ସହି ଅନେକ ଯାତନା, ଆଜିଠାରୁ ତାରି ପାଇଁ ତୁ ଛାଡ଼ିଦେ ସବୁ ବାହାନା। 10 ମାସ ଯିଏ ତୋ ପାଇଁ ସହିଲା ଅପାର କଷ୍ଟ, ତା ମୁଣ୍ଡ ନଇଁବା ପୂର୍ବରୁ ତୋ ଭିତରର ସବୁ ଦୁର୍ଗୁଣ କର ଆଜି ନଷ୍ଟ।